ତୁ ହସୁଛୁ, ଲୋକେ ଭାବୁଛନ୍ତି ତୁ ବଢ଼ିଆ ଅଛୁ, ସୁଖରେ ଅଛୁ, ଜୀବନ ନୂଆ ଆଶାରେ ଭରିଛି। କିନ୍ତୁ ତାଙ୍କମାନଙ୍କୁ କେମିତି ବୁଝେଇବ, ଏହି ହସ ମଧ୍ୟେ କେତେ ଯନ୍ତ୍ରଣା ଲୁଚି ରହିଛି। ତୁ ଅନ୍ତରୁ କାନ୍ଦୁଛୁ ନୀରବ ଭାବରେ, ଶବ୍ଦ ବିନା, କିନ୍ତୁ କେହି ଦେଖିପାରୁନାହାନ୍ତି, କେହି ଜାଣିପାରୁନାହାନ୍ତି। କାହିଁକି ଜାଣୁଛ? ଯେତେବେଳେ ଲୋକେ ତୁମକୁ ପଚାରନ୍ତି ଯେ ତୁ ଠିକ୍ ଅଛୁ, ସେତେବେଳେ ତୁ ମଧ୍ୟ କହୁ ଯେ ହଁ, ମୁଁ ଠିକ୍ ଅଛି। କିନ୍ତୁ ମୁଁ କହିବି, ତୁମ ମନ ଭିତରେ ଏକ ଅପୂର୍ଣ୍ଣତା ଅଛି, ଯାହା ଧୀରେ ଧୀରେ କରିକି ସମସ୍ତ ସମ୍ପୂର୍ଣ୍ଣ ରୂପେ ତୁମକୁ ଭାଙ୍ଗି ଦେଲାଣି। ଏକ ଶୂନ୍ୟତା ଅଛି, ଯାହା କୌଣସି କଥା ନୁହଁ, ଯାହା ଦେଖାଯାଏନି, କିନ୍ତୁ ସେୟା ତୁମ ମନକୁ ଏମିତି ଭାବେ କାମୁଡ଼ି ଖାଇଲାଣି, ଯାହା ଶବ୍ଦରେ ବିବେଚିତ କରିହେବ ନାହିଁ। ଆଉ ଏହି ଅବସ୍ଥା ହେଇଛି ମନର ଦୁଃଖର ସବୁଠୁ ଅଭାବନୀୟ ଏକ ଯନ୍ତ୍ରଣା। ମନର ଦୁଃଖ କେବେ ଚିଲ୍ଲାଇ ଦେଖାଯିବ ନାହିଁ। ଏହା ହେଇଛି ଜଣେ ରାତିରେ ଆଖି ମୁହଁ ଢାଙ୍କି ଅନ୍ଧାର ମଧ୍ୟରେ କରୁଥିବା ଏକ ଚିତ୍କାର। ଏହା ଏକ ଏମିତି ଅନୁଭବ, ଯାହା କେବେ ଶବ୍ଦରେ କହିହେବ ନାହିଁ। ଏମିତି ଏକ ଯନ୍ତ୍ରଣା, ଯାହାର ନା ହସି ଦେଖାଯାଏ ନା ଅଶ୍ରୁ ଜଣାଯାଏ। ଏକ ଅନ୍ତର୍ନିହିତ ଜ୍ୱାଳା, ଯାହା ଜୀବନ ଚାଲିଥିବା ମଧ୍ୟେ ଜଣେ ଲୋକଙ୍କର ଅନ୍ତରକୁ ସମ୍ପୂର୍ଣ୍ଣ ରୂପେ ଖାଲି କରିଦିଏ।